এনএম এজুকেশন ইউট্যুব চ্যানেল সমস্ত পুঁথি সুস্বাগত পিলা মানে পূর্ব ভিডিওরে আমে পড়িলে যে পার্বতী তপস্যার প্রভাব এত অধিক লাগর তপস্যা দেখা বড় বড় ঋষি মানে তাঁর নিকটক আসুলে গত থাক তাহা পড়ি সারিচে যদি দেখি নাহ প্লেস্ট সেই ভিডিওটি সেইঠু দেখব আজ তার পরবর্তী সতেরো নম্বর শ্লোক দেখা विरोधिवित पूर्वमत्सर द्रुमरभ प्रसवाचिताथि नलम तपोवनम तच्च बभूव पवनम विरोधी सोज्जित पूर्व मत्सर द्रुमहि अभिष्ट प्रसव अर्चित अतिथि थी नव उटज अभ्यंतर समृत समृत अन तपोवनम तत्च बभूव पवनम विरोधी विरोध भाव या सत्व माने प्राणी प्राणी माने उज्जित त्याग कले पूर्व मत्सरम पूर्वरुवा जो शत्रुता पूर्वर जो वैर भाव थी से सब त्याग कले द्रुम द्वारा अभीष्ट इच्छित प्रसव अर्चित अतिथि मान कौन प्रसव अर्चित अतिथि अतिथि मान आवश्यक फल प्रसूत फल प्रदान कले है प्रसूत मान जन्म हे कि फल प्रसव कले ଫଳ ପ୍ରଦାନ କଲେ ନବ ଉଟଜ ଅଭ୍ୟନ୍ତର ନବ ଉଟ ମାନେ ନୂତନ କୁଡ଼ିଆ ଯୋଉ ପର୍ଣ୍ଣଶାଳା ଗୁଡ଼ିକ ଥିଲା କାହିଁକିନା ଆଶ୍ରମରେ ପର୍ଣ୍ଣ କୁଟୀର ମାନେ ନିର୍ମାଣ କରାଯାଇଥାଏ ନବ ଉଟଜ ଅଭ୍ୟନ୍ତର ନୂଆ କୁଡ଼ିଆର ଭିତରେ ଅଭ୍ୟନ୍ତର ମାନ ଭିତରେ ସମ୍ଭୃତ ଅନଳମ ସେଠାରେ ହୋମ ପାଇଁ ଅଗ୍ନି सर्वदा संचित होई रही थिला। अनलम मग्निळम अग्नि संचित होई र तपोवनम तपोवनम तपस्यवनम तपोवनम तपो पावनम पभूव पवित्र होईल वर्तमान या गद्य रूप देखि नवाधी विरोधी झ पूर्व मत्सर द्रुम अभीष्ट प्रसवाचिताथि नवोटजाभ्यंतर संभृता नल तपोवन पावन बभूव यार ओडिया अनुवाद को देखने वा विरोधी सत्वजित विरोध भाव या प्राणी सत्व सत्वने प्राणी माना उज्जित पूर्व मत्सरम पूर्व र वैर भाव श्रुता भावको त्याग कले अभि प्रसव अर्चित अतिथि गच्छ मनको द्वारा इच्छित फल प्रदान अतिथि मै नव अभ्यंतर अभ्यन्तर नलम नूतन कुडिया होमोपई अग्नि संचित होई रहिला तपो तच्च बभुव पावनम सही तपोवन एही परिभावे पवित्र हैला यारो ओडिया अनुवाद कोथरे बुझिनबा पार्वतींकर सही तपोवन रे विरोध भाव थीबा प्राणी माने समाननको मध्ये रे पूर्व रु को त्याग कले ଗଛ ଗୁଡ଼ିକ ଅତିଥି ଚର୍ଚ୍ଚା ପାଇଁ ପ୍ରଚୁର ଫଳ ଧାରଣ କଲେ ନୂତନ କୁଡ଼ିଆ ଗୁଡ଼ିକ ମଧ୍ୟରେ ହୋମ ପାଇଁ ସର୍ବଦା ଅଗ୍ନି ସଞ୍ଚିତ ହୋଇଥିଲା ଏହା ଫଳରେ ସେ ତପୋବନ ପବିତ୍ର ହୋଇଗଲା ବର୍ତ୍ତମାନ ଏହାର ବ୍ୟାଖ୍ୟାକୁ ଜାଣିନେବା ଏହି ଶ୍ଳୋକରେ ପାର୍ବତୀଙ୍କର ତପସ୍ୟାର ପ୍ରଭାବ ବିଷୟରେ ବର୍ଣ୍ଣନା କରାଯାଇଛି ସାଧାରଣତଃ କେତେକ ପ୍ରାଣୀମାନଙ୍କ ମଧ୍ୟରେ ବୈର ଭାବ ଶତ୍ରୁତା ଭାବ ରହିଥାଏ କିନ୍ତୁ ପାର୍ବତୀଙ୍କ ତପସ୍ୟା ଫଳରେ ଯେତେବେଳେ ସେ ପାର୍ବତୀ ସେହି ଶୃଙ୍ଗରେ ତପସ୍ୟା କରୁଥିଲେ ତାଙ୍କର ତପସ୍ୟାର ପ୍ରଭାବ ଏତେ ଅଧିକ ଥିଲା ଯେ ସେଠାରେ ଥିବା ବିରୋଧ ଭାବ ଥିବା ପ୍ରାଣୀମାନଙ୍କ ଠାରେ ଯେମିତି ମୟୂର ଏବଂ ସର୍ପ ଉଭୟ ବିରୋଧ ଭାବ ଉଭୟଙ୍କ ମଧ୍ୟରେ ସର୍ବଦା ଶତ୍ରୁତା ଲାଗି ରହିଥାଏ ବିରାଡ଼ି ଏବଂ ଉଷିକ ବ୍ୟାଘ୍ର ଏବଂ ମୃଗ ଏମାନଙ୍କ ମଧ୍ୟରେ ସବୁବେଳେ ଶତ୍ରୁତା ଭାବ ଥାଏ ତ ସେହିଭଳି ପ୍ରାଣୀମାନଙ୍କ ମଧ୍ୟରେ ଯୋଉ ଶତ୍ରୁତା ଭାବ ଥିଲା ତାହା ଦୂର ହୋଇଗଲା ପୂର୍ବର ଯୋଉ ଶତ୍ରୁତା ଭାବ ଥିଲା ସେମାନେ ତାକୁ ତ୍ୟାଗ କଲେ ଏବଂ ସେଇ ହିଂସ୍ର ପ୍ରାଣୀ ପ୍ରାଣୀମାନେ ମଧ୍ୟ ହିଂସାକୁ ତ୍ୟାଗ କଲେ ଏବଂ ସତେ ଯେପରି ଗଛ ଗୁଡ଼ିକ ମଧ୍ୟ ଅତିଥିମାନଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ତାଙ୍କ ପାଇଁ ଅତିଥିମାନଙ୍କ ପାଇଁ ପ୍ରଚୁର ଫଳ ଧାରଣ କଲେ ଏସବୁ ପାର୍ବତୀଙ୍କର ତପସ୍ୟାର ପ୍ରଭାବ ଯୋଗୁଁ ସମ୍ଭବ ହୋଇପାରିଥିଲା ଏବଂ ସେଠାରେ ଥିବା ନବ ଉଟଜ ନୂତନ ପର୍ଣ୍ଣକୁଡ଼ିଆ ଗୁଡ଼ିକରେ ସାଧାରଣତଃ ଆଶ୍ରମରେ ପର୍ଣ୍ଣକୁଟୀର ନିର୍ମାଣ ହୋଇଥାଏ ଏବଂ ସେଠାରେ ହୋମ କାର୍ଯ୍ୟ କରାଯାଇଥାଏ ତେଣୁକରି ସେଠାରେ ଥିବା ନୂତନ ପର୍ଣ୍ଣକୁଟୀର ମଧ୍ୟରେ ସର୍ବଦା ହୋମ ପାଇଁ ଅଗ୍ନି ସଞ୍ଚିତ ହୋଇ ରହୁଥିଲା ଏହିପରି ଭାବରେ ସେହି ତପୋବନ ପବିତ୍ର ହୋଇଥିଲା ସାଧାରଣତଃ ସିଦ୍ଧ ଯୋଗୀ ସିଦ୍ଧ ପୁରୁଷ ମହାପୁରୁଷ ମାନେ ଯଦି କୌଣସି ସ୍ଥାନକୁ ଯାଇଥାନ୍ତି ତାଙ୍କର ପ୍ରଭାବରେ ସେ ସ୍ଥାନଟି ପବିତ୍ର ହୋଇଥାଏ ସେହିପରି ପାର୍ବତୀଙ୍କର ପ୍ରଭାବ ଯୋଗୁଁ ପାର୍ବତୀ ମଧ୍ୟ ସିଦ୍ଧ ଯୋଗୀ ହୋଇପାରିଥିଲେ ତେଣୁ ତାଙ୍କର ତପସ୍ୟାର ପ୍ରଭାବ ଯୋଗୁଁ ସେହି ସ୍ଥାନଟି ପବିତ୍ର ହୋଇଯାଇଥିଲା ବର୍ତ୍ତମାନ ଏଥିରେ ଥିବା କେତେ ଗୁଡ଼ିଏ ବ୍ୟାକରଣ ଦେଖିନେବା ସନ୍ଧିବିଚ୍ଛେଦ ଅଛି ସତ୍ଵିତ କ'ଣ ହେବ ସତ୍ଵଯୁକ୍ତ ଉଜ୍ଜି ସତ୍ଵିତ द्रुमई रविष्ट द्रुमेहि युक्त अभिष्ट द्रुमेई रविष्ट नबोटज कोण हो नब युक्त उत्तज समृता नलम समृत युक्त अनलम तपोवनम तपह युक्त वनम तपोवनम हला तपोह जागा रे तपस युक्त वनम भी होई थाए कहीं कि ना विसर्गर स होई पावनम କ'ଣ ହେବ ପୌଯୁକ୍ତ ଅନମ୍ ପାବନମ୍ ବର୍ତ୍ତମାନ ଏଥିରେ ଥିବା କେତେଗୁଡ଼ିଏ ସକାରଣ ବିଭକ୍ତି ଦେଖିନେବା ଦ୍ରୁମେ ହିଁ କ'ଣ ହେବ କର୍ତ୍ତା ଅଟେ ଅନୁକ୍ତ ଅଛି ତ କ'ଣ ହେବ ଅନୁକ୍ତି କର୍ତ୍ତରୀ ତୃତୀୟା ତେବେ ପିଲାମାନେ ତୁମ ପରୀକ୍ଷା ପାଇଁ ଯେଉଁ ବ୍ୟାକରଣ ଗୁଡ଼ିକ ଉପଯୋଗୀ ଅଟେ ଯେଉଁଟା ଇମ୍ପୋର୍ଟାଣ୍ଟ ଅଟେ ମୁଁ କେବଳ ସେହିଗୁଡ଼ିକ ତୁମମାନଙ୍କୁ କହିଦେଉଛି ବର୍ତ୍ତମାନ କେତେ ଗୁଡ଼ିଏ ସମାସ ଦେଖିବା अभीष्ट प्रसव कण अभीष्ट प्रसव अभीष्ट प्रसवा अभीष्ट प्रसव कर्मधारय समास नवोटा नवास्ते उटा कर्म धारय सवाटा तपोवन तपस वन तपोवन षष्ठी तत्पुरुष समास वर्तमान प्रकृति प्रत्यय देखिवा विरोधा कोन हो विरोधा बीयुक्त ऋत युक्त घन विरोधा अभिष्ट अभियुक्त इस युक्तक्त अभिष्ट हला अभियुक्त इस युक्तक्त तो एथिला केते गुडी महतपवन्न गुरुत्वपन्न व्याकरण तो पिला माने आजि শ্লোক এই ৰখা আচনত থাকো অথৰ নম্বৰ শ্লোক পঢ়িবা ধন্যবাদ